ସେ ଧୀରେ ଧୀରେ ତା ଓସାରଟା କଣ ବଢି ବଢି ଯାଉଛି ମନକୁ ମନ। ଚରିଟା ଯୋଉ ସିଧାରେ ପଡ଼ିଥିଲା ସେ ଏରିଆଟା ପୁରା ଖାଲି କରିଦେଲା ଆଉ। ଚାରିଆଡ଼େ ବର୍ଷା ହେଉଛି କିନ୍ତୁ ସେଇ ଜାଗାଟା ପୁରା କ୍ଲିନ୍। ଜୋରିକି ଧରିଲା ନା ତମେ ଛାଡ଼ି ଦଉଛ କି କାମୁଡ଼ି ଦେବନି କାହିଁକି କାମୁଡ଼ି ଦେବ ଧରିବ ମାନେ ଜୋରିକି ଧରିବ ଆଉ ଛାଡ଼ିବନି ଟୋଟାଲି ତମେ କନା ଧରିଲେ ଆଉ ଆମ୍ପୁଡ଼ି ପାରିବନି ବି ଏଥର ଆଉ କ'ଣ କାନ କଇଁଚକୁ ମାରିକି କିଛି ଲାଭ ନାହିଁ କୁ ଛାଡ଼ିଦେବା ଜଙ୍ଗଲରେ ପ୍ରଭୁ ରକ୍ଷା କର ପ୍ରଭୁ ଯା Make clear.